ଗ୍ୟାସ୍ କଟରରେ ତାଲାକାଟି ଲୁଟ୍ ଅଭିଯୋଗ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଡାଙ୍ଗ ପଞ୍ଚାୟତ ଅଧୀନ ଅଲିପୁର ଗ୍ରାମର ସୁଦାମ ଚରଣ ପୃଷ୍ଟିଙ୍କ ଘରେ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଶ୍ରୀଯୁକ୍ତ ପୃଷ୍ଟି ଗାଁରେ ରହୁନଥିଲେ, ସେ ତାଙ୍କ ପରିବାର ନେଇ ଭଦ୍ରକରେ ରହନ୍ତି। ସେ ଭଦ୍ରକରେ ରହୁଥିବାର ସୁଯୋଗ ନେଇ ବିଳମ୍ବିତ ରାତ୍ରିରେ ଫାଟକର ଚାବି ଭାଙ୍ଗିବା ସହ ଘରର ମୁଖ୍ୟ ଦ୍ୱାରର କବାଟ ଭାଙ୍ଗି ଘର ଭିତରେ ଥିବା ସମସ୍ତ ରୁମ୍ର ଚାବି ଭାଙ୍ଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ପୃଷ୍ଟିଙ୍କ ପାଖ ପଡ଼ୋଶୀ ଗେଟ୍ ତାଲା ଭାଙ୍ଗିଥିବାର ଦେଖି ପୃଷ୍ଟିବାବୁଙ୍କୁ ଜଣାଇଥିଲେ। ଖବର ପାଇ ଭଦ୍ରକରୁ ଅଲିପୁରରେ ପହଞ୍ଚି ଘରର ଅବସ୍ଥା ଦେଖି ସଙ୍ଗେ ସଙ୍ଗେ ଖଇରା ଥାନାରେ ଅଭିଯୋଗ କରିଥିଲେ। ଖଇରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ଛାନଭିନ୍ କରିବା ସହ ତଦନ୍ତ ଆରମ୍ଭ କରିଛି। ଖଇରାରୁ ଧନେଶ୍ୱର ମହାକୁଡ଼ଙ୍କ ରିପୋର୍ଟ, HRTV ଓଡ଼ିଆ।